ବିଚାରାଶୀର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତ କରିବେ। ବ୍ୟାପାର କ୍ଷେତ୍ରରେ ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିବାର ଅବସର ରହୁଛି। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ ଏବଂ ବନ୍ଦ ରହିଥିବା ବ୍ୟାପାରକୁ ପୁନଃ ପ୍ରାରମ୍ଭ କରି ସଫଳତା ଅର୍ଜନ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଦୀର୍ଘ ଦିନର ଥିବା ସମ୍ପର୍କକୁ ସଫଳ କରିବା ପାଇଁ ଚିନ୍ତା କରିବେ। ବିବାହର ଦିନ ଧାର୍ଯ୍ୟ ମଧ୍ୟ କରିବେ। ଅଚାନକ ଧନହାନି ପାଇଁ ମଧ୍ୟ ଚିନ୍ତିତ ରହିବେ ଏବଂ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ। ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ବିଭିନ୍ନ ଉପାୟରେ ଧନ ପ୍ରାପ୍ତି କରିବାର ମଧ୍ୟ କୌଶଳ ପ୍ରାପ୍ତ କରିବେ। ବିପରୀତ ପରିସ୍ଥିତିର କିଛି ପଡ଼ି ମଧ୍ୟ କଷ୍ଟ ଅନୁଭବ କରିବେ। କରିଥିବା କିଛି ଭୁଲକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବେ। ନିଜର କିଛି ସ୍ୱପ୍ନକୁ ମଧ୍ୟ ସଫଳ କରିବା ଦିଗରେ ପ୍ରୟାସ କରି ସଫଳ ହେବେ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିଶ୍ରମ କରି ବିଫଳ ମଧ୍ୟ ହେବେ ଏବଂ ମାନସିକ ସ୍ତରରେ ଚିନ୍ତିତ ରହିବେ। କିଛି ମାତ୍ରାରେ ଭାଗ୍ୟ ଉପରେ ବିଶ୍ୱାସ କମ୍ ରଖିବେ। ଆକସ୍ମିକ କିଛି ସମସ୍ୟା ପାଇଁ ମଧ୍ୟ ନିଜ ଭିତରେ ଆତ୍ମବିଶ୍ୱାସ କମ୍ ଅନୁଭବ କରିବେ ଏବଂ ମନ ଭିତରେ ଡର ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। କୌଣସି ଦୁର୍ଲଭ ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଅବସର ମିଳିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ ଏବଂ ସରକାରୀ ସ୍ତରରେ ସଫଳତା ପ୍ରାପ୍ତ କରିବେ। ଚାକିରିରେ ସ୍ଥାନାନ୍ତରଣ ଯୋଗ ମଧ୍ୟ ରହିବ ଏବଂ ଚାକିରିରେ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି ଏବଂ ବନ୍ଧୁ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ନୂତନ କର୍ମ ପ୍ରାପ୍ତିର ଯୋଗ ଲକ୍ଷ୍ୟ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ରହିବ ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ଧୁମ୍ ଧୁମ୍ ଧୂମାବତୀ ଠ ଠ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗେରୁଆ, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।